नमस्कार ओडिशा रे आपण जे कोनसी बारमजा दुकान को जिबे बा रास्ता कडरे देखिबे आपण मन को अति सहज रे बादाम भजा एवं मटर भजा मिलि जिवो जेहेतु एबे कंचा बादाम अमल रो समय एई समय रे अधिकांश जगह रे ए बादाम सिजा बा कंचा बादाम मिलि जाय आ ई बादाम सिजा को आमे घरे बहुत अल्प समय रे कर दे परिबा जेहेतु इथिरे अधिक माटी लागि थाय तेनिया को भलो भाबरे धोइबा नियाति दरकार ଗୋଟେ ବଡ଼ ଜାଗାରେ ବାଦାମ ନେଇଯିବା ସେଥିରେ ଯଥେଷ୍ଟ ପାଣି ଦେଇଦେବା ତାପରେ ତାକୁ ଭଲ ଭାବରେ ସଫା ପାଣି ବାହାରିଲା ପର୍ଯ୍ୟନ୍ତ ଧୋଇନେବା ଦେଖନ୍ତୁ ବାଦାମ ପୁରା ସଫା ହେଇଯାଇଛି ବର୍ତ୍ତମାନ ଚୁଲିରେ ଗୋଟେ ପ୍ରେସର କୁକରଟେ ବସେଇଦେବା ଧୋଇକି ରଖିଥିବା ବାଦାମକୁ ଏବେ ଏଥିରେ ଦେଇଦେବା ବାଦାମ ପୁରା ବୁଡ଼ିକି ରହିଲା ଭଳିଆ ଯଥେଷ୍ଟ ପାଣି ଏବେ ଏଥିରେ ଦେଇଦେବା ନେଇଥିବା ବାଦାମକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ବର୍ତ୍ତମାନ ଏଠି ଅଳ୍ପ ହଳଦୀ ଗୁଣ୍ଡ ଦେଇକି ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେବି ହଳଦୀ ଗୁଣ୍ଡ ଏଠି ଅପ୍ସନାଲ ଅଛି ନ ଦେଲେ ମଧ୍ୟ ଚଳିବ ବର୍ତ୍ତମାନ ପ୍ରେସର କୁକରର ଢାଙ୍କୁଣୀ ଦେଇଦେବା ଏଇଟା କଞ୍ଚା ବାଦାମ ସିଝିବାକୁ ବେଶୀ ସମୟ ଲାଗିବନି ହାଇ ଫ୍ଲେମରେ 2-3 ହ୍ୱିସିଲ୍ ଦେଲା ପରେ ଚୁଲିକୁ ବନ୍ଦ କରିଦେବା ଦେଖନ୍ତୁ ବାଦାମ ଏଠି ପୁରା ଭଲ ଭାବରେ ସିଝି ଯାଇଛି ବର୍ତ୍ତମାନ ବାଦାମକୁ ପାଣିରୁ ଛାଣି ନେବା ଦେଖିଲେ ତ ବଜାରରେ ମିଳୁଥିବା ସିଝା ବାଦାମ କେତେ ଶୀଘ୍ର ଘରେ ହେଇଗଲା ସିଝା ବାଦାମ ବହୁତ ଅଳ୍ପ ସମୟରେ ଏବଂ ସହଜରେ ହେଇଯାଏ ଯାହାକି ଖାଇବାକୁ ମଧ୍ୟ ଭାରି ବଢିଆ ଲାଗେ।